त्रिपति भाई को चाहिए टिके सिनेमा विषय 2 लाइन्स। नमस्कार, जय जगन्नाथ। ओडिशारे जी बहुत प्रिय भाई कथा गीत लिखिଛନ୍ତି ପ୍ରମୋଦ ସାମନ୍ତ। ଓଡିଶାର ସବୁ ଆଗଧାଡିର ଗାୟକ ଗାୟିକା ମାନେ ଫିଲ୍ମରେ କଣ୍ଠଦାନ କରିଛନ୍ତି। ଭାଇ କଥାର ଗୀତ ବହୁତ ନିଶ୍ଚିତ ଭାବରେ ଆଗକୁ ବଢିଥାନ୍ତୁ ସେଇ ମିଳନ। हीरा में काट दो। On the count 3 2 1 ଟିକେ जोरदार ताली ହେଇଯାଉ। ନିଶ୍ଚିତ ଭାବରେ ଟ୍ରେଣ୍ଡିଂ ସିଙ୍ଗର୍ସ ଆଣ୍ଡ ଟ୍ରେଣ୍ଡିଂ କମ୍ପୋଜର୍ସ ମାନେ ଅଛନ୍ତି ସଙ୍ଗୀତ ନିଶ୍ଚୟ ପ୍ଲେ କରିବ ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କି ଗୀତ ନିଶ୍ଚୟ ରିଲିଜରେ କରି ଆମ ସମସ୍ତଙ୍କୁ ଟ୍ୟାଗ କରିବେ ସ୍ପେଶାଲି ଆମ ସବୁ ସିଙ୍ଗର୍ସ ମାନଙ୍କୁ ଲିପିକା ଭାଗ ଭାଗ ଅଛନ୍ତି ସାର୍ ପିଲାମାନେ ସବୁଆଡେ ଅଛନ୍ତି।